ନମସ୍କାର। 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କେଡ଼େ ନିର୍ମମ ନିୟତି, ନିମିଷକେ ଛଡ଼ାଇ ନେଲା ଖୁସି, ଚାରିଆଡ଼େ ପଡ଼ିଗଲା କାନ୍ଦ ବବାଳି, ଦୁଇ ଜଣ ମାଙ୍କର କରୁଣ କ୍ରନ୍ଦନ, ଭାଇ ହାତରେ ଭଉଣୀର ରାକ୍ଷୀ ଥିଲା ଶେଷ ରାକ୍ଷୀ, ଦୁହେଁ ଦୁହିଁକୁ ଡକାଡକି ହୋଇ ଚାଲିଗଲେ ଅଫେରା ରାଇଜକୁ। ଏମିତି ଏକ କହଭରା କଥା ଯାହା ସମସ୍ତଙ୍କ ମନକୁ ଶୋକାକୁଳ କରିଛି। ଅଧା ରହିଗଲା ରାକ୍ଷୀ ପାଉଣା, ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଣ୍ଡ ଗ୍ରାମରେ। ଗତକାଲି ଅପରାହ୍ନରେ ବଜ୍ରାଘାତରେ ଦୁଇଟି ଅମୂଲ୍ୟ ଜୀବନ ଯାଇଛି। ଖବର ଅନୁସାରେ ଗତକାଲି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଭାସ୍କର ବେହେରାଙ୍କ 12 ବର୍ଷର ଝିଅ ଆଶା ନିରଞ୍ଜନ ଦଳେଇଙ୍କ 15 ବର୍ଷର ପୁଅ ସୁଶାନ୍ତ ଦଳେଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲା। ରାକ୍ଷୀ ବାନ୍ଧି ସାରିବା ପରେ ମା ପରଷୁଥିବା ଖାଦ୍ୟ ବାହାରେ ଏକାଠି ବସି ଖାଉଥିଲେ, ହଠାତ୍ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣ ଉକ୍ତ ଗ୍ରାମର ସ୍ୱାମୀ ଓ ସ୍ତ୍ରୀ ଉଭୟ ଆହତ ହୋଇ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।